ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ଉପପ୍ରସଙ୍ଗ ଆମ ରାଜ୍ୟର ଅଧିବାସୀଙ୍କ ପ୍ରଧାନ ବୃତ୍ତି, କୃଷିଜାତ ଦ୍ରବ୍ୟ ଓ ଶିଳ୍ପ। ବୃତ୍ତି। ବୃତ୍ତି କହିଲେ ଯେଉଁ ବ୍ୟକ୍ତି ଯେଉଁ କାମ କରି ନିଜର ଜୀବିକା ନିର୍ବାହ କରିଥାନ୍ତି, ଅର୍ଥାତ୍ ନିଜର ଭରଣ ପୋଷଣ କରିଥାନ୍ତି, ତାହାଙ୍କୁ ସେ ତାହାକୁ ସେଇ ଲୋକଙ୍କର ବୃତ୍ତି କୁହାଯାଏ। ଯେପରିକି ଜଣେ ଚାଷୀ ଲୋକ ଚାଷ କରି ତାଙ୍କ ନିଜର ଜୀବନ ବା ଜୀବିକା ନିର୍ବାହ କରନ୍ତି, ଆଉ ଜଣେ ଟିଚର୍ ବା ଶିକ୍ଷକ ଶିକ୍ଷାଦାନ ଦେଇ ନିଜର ଜୀବିକା ନିର୍ବାହ କରନ୍ତି। ଠିକ୍ ସେହିପରି ମିସ୍ତ୍ରୀ, ହେଲ୍ପର୍, ଏମାନଙ୍କର ବୃତ୍ତି ହେଉଛି ଯିଏ ଯେଉଁ କାମ କରେ, ସେ କାମକୁ ହିଁ ତାଙ୍କର ବୃତ୍ତି ବୋଲି କୁହାଯାଏ। କୃଷିଜାତ ଦ୍ରବ୍ୟ ଏବଂ ଶିଳ୍ପ। କୃଷିଜାତ ଦ୍ରବ୍ୟ ଭିତରେ ମୁଖ୍ୟ ପ୍ରଧାନ ଗୁଡ଼ିକ ହେଉଛି ଧାନ, ଗହମ ଆଉ ବିଭିନ୍ନ ପ୍ରକାର ପନିପରିବା। ଏସବୁ କୃଷିଜାତ ଦ୍ରବ୍ୟ। କିନ୍ତୁ ସମସ୍ତ ଫସଲ ମଧ୍ୟରେ ଧାନ ହେଉଛି ପ୍ରଧାନ ଏବଂ ଧାନ ଚାଷ ପାଇଁ କେଉଁ ଭୂମି ଦରକାର? ସମତଳ ଭୂମି, ଉର୍ବର ମାଟି ଏବଂ ପାଣି। ଏହିସବୁ ସୁବିଧା ଥିଲେ ଆମେ ସେହି ସ୍ଥାନରେ ଧାନ ଚାଷ ଅତି ସହଜରେ କରିପାରିବା। ଠିକ୍ ସେହିପରି ଆମେ ଯେଉଁ ଫସଲକୁ ଡାଲି ରୂପେ ବ୍ୟବହାର କରି ଖାଉ, ତାହାକୁ ଡାଲି ଜାତୀୟ ଫସଲ କୁହାଯାଏ। କାହାକୁ କୁହାଯାଏ? ଯେଉଁ ଫସଲକୁ ଆମେ ଡାଲି ରୂପେ ବ୍ୟବହାର କରି ଖାଉ, ଯେମିତିକି ହରଡ଼ ଡାଲି, ମୁଗ, କୋଳଥ, ବିରି, ଏଗୁଡ଼ିକ, ଏଇ ଫସଲ ଗୁଡ଼ିକ ଆମେ ଡାଲି ରୂପରେ ବ୍ୟବହାର କରି ଖାଏ ଆମେ। ଠିକ୍ ସେମିତି ତୈଳବୀଜ ଫସଲ କାହାକୁ କୁହାଯାଏ ବା ତୈଳବୀଜ କାହାକୁ କୁହାଯାଏ? ଯେଉଁ ଫସଲରୁ ତେଲ ବାହାର କରାଯାଇଥାଏ, ତାହାକୁ ତୈଳବୀଜ କୁହାଯାଏ। ଯେମିତିକି ରାଶି, ବାଦାମ, ସୋରିଷ ଏବଂ କ'ଣ ଏବଂ ସୂର୍ଯ୍ୟମୁଖୀ, ଏହିସବୁରୁ ଆମେ ତେଲ ବାହାର କରି ବ୍ୟବହାର କରୁ। ଠିକ୍ ସେହିପରି ଅର୍ଥକାରୀ ଫସଲ କ'ଣ? ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକାରୀ ଶସ୍ୟ କୁହାଯାଏ। ଶିଳ୍ପ। ଶିଳ୍ପ ପାଇଁ ମଧ୍ୟ ଆମ ରାଜ୍ୟରେ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠିଛି। ଯେମିତିକି ରାଉରକେଲାରେ ଇସ୍ପାତ କାରଖାନା, ଦାମନଯୋଡ଼ି ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ଠାରେ ସିମେଣ୍ଟ କାରଖାନା ଏବଂ ପାରାଦ୍ୱୀପଠାରେ ସାର କାରଖାନା। ଏସବୁ କାରଖାନା ସୃଷ୍ଟି ହେବା ଫଳରେ ଆମକୁ ସହଜରେ ସବୁ ଜିନିଷ ମିଳିପାରୁଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଅନେକ ହସ୍ତଶିଳ୍ପ କେନ୍ଦ୍ର ରହିଛି। ସେଥିଭିତରୁ କଟକର ତାରକସି କାମ, ଗଜପତି ଜିଲ୍ଲାର ଶିଙ୍ଗ କାମ, ବାଲେଶ୍ୱର ଜିଲ୍ଲାର ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲାର ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଟ, ବାଳକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧ ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ ଅଟେ। ଏଗୁଡ଼ିକ ହାତ ତିଆରି ଜିନିଷ ରୂପେ ବ୍ୟବହାର କରାଯାଏ ଏବଂ ଏହି ଜିନିଷ ଗୁଡ଼ିକୁ ଦେଶ ବିଦେଶରେ ଅଧିକା ଦାମରେ ବା ନିଜର ମୂଲ୍ୟ ହିସାବରେ ବିକ୍ରି କରି ଲୋକମାନେ ନିଜର ଲାଭ କରନ୍ତି ଏବଂ ନିଜର ଜୀବିକା ନିର୍ବାହ କରନ୍ତି। ଗୃହପାଠ 1 ନମ୍ବର, ଆମର ଡ୍ୟାସ୍ ଆମର ପ୍ରଧାନ ଫସଲ। 3 ନମ୍ବର, ଡାଲି ଜାତୀୟ ଫସଲ କାହାକୁ କୁହାଯାଏ? 4 ନମ୍ବର, ଦିଆଯାଇଥିବା ଫସଲ ମଧ୍ୟରୁ ଡାଲି ଜାତୀୟ, ତୈଳବୀଜ, ଅର୍ଥକାରୀ ଫସଲ ଗୁଡ଼ିକ ବାଛି ଅଲଗା କରି ଲେଖ। ଏହି ସାରଣୀରେ ଦିଆଯାଇଥିବା ଫସଲ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଡାଲି ଜାତୀୟ, କେଉଁଗୁଡ଼ିକ ତୈଳବୀଜ, କେଉଁଗୁଡ଼ିକ ଅର୍ଥକାରୀ, ଅଲଗା ଅଲଗା କରି ଲେଖ। 5 ନମ୍ବର, ଇସ୍ପାତ କାରଖାନା ଓ ସିମେଣ୍ଟ କାରଖାନା କେଉଁଠାରେ ଅଛି ଲେଖ। ଧନ୍ୟବାଦ।